ଶାନ୍ତି ଅପା। ତୋ ନୂଆ ବୋଉ କଣ କଣ ଜିନିଷ ଆଣିଛି ସେଇଆକୁ ଜଗି ବସିଛୁ, ସେଇ ନାକି ଗାଁ ଆଡ଼େ ଆଉ ଯାଉନୁ ଆଉ। ବହୁ ଜିନିଷ ଆଣିଛି। ଛିଲୋ ସେ ଜିନିଷ କଥା କହନା। ଟିଭି ଆଣିଛି, ରିମୋଟ ଆଣିନେଇ। ୱାସିଂ ମେସିନ୍ ଆଣିଛି, କୁଲର ଗୋଟେ ଆଣିନେଇ। ଆଉ ମୋ ପୁଅକୁ ଦେଇଛନ୍ତି ସୁନା ଚେନ୍, ସୁନା ଏଇ ସୂତା ଭଳିଆ ଏଡ଼ିକି ସରୁ ବେକରେ ନାଇଲେ ଆଖିକି ଦଉନେଇ। ମୁଦି ଆଣିଛି ଏଡ଼ିକି ବକଟେ। ଆଉ ମୋ ଝୁଅକୁ ଦେଇଛନ୍ତି ନଣନ୍ଦ ପୁଟୁଳେ ମୁଦି, ସେ ବି ଏଡ଼ିକି ବକଟେ, ହାତକୁ ଦଉନେଇ। ଆଉ ମୋ ବନ୍ଧୁବାନ୍ଧବ ପାଇଁ ନୁଗା, ଧୋତି ଭଳିଆ ନୁଗା ଦେଇଛନ୍ତି ଲୋ, ମାଛ ଧରିବେ ଜାଲି, ସେଇଆକୁ ଦେଇଛନ୍ତି। ଛୁଆଙ୍କୁ ଖଣ୍ଡେ ଖଣ୍ଡେ ସେମିତି କନା ଧରି ଦେଇଛନ୍ତି, ତାକୁ ସିଲେଇ କରିକି କାଳେ ପିନ୍ଧିବେ, ସିଲେଇ କରିକି। ଆଚ୍ଛା, ନିର୍ବନ୍ଧରେ ତମର ବୋଉ ଘରକୁ କଣ ଦେଇଥିଲ? ଚାଲ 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 ମୋ ଘରୁ ବାହାର, ଚାଲ ଚାଲ ଘର ଭାଙ୍ଗି ମୋ ଘରୁ ବାହାର। ଏରେ ନ କହି ଆସି ମରମ କଥା ପଚାରି ଦଉଛି। କହୁଛି କଣ ନା ବୋଉକୁ କଣ ଦେଇଥିଲ? ରେ ବୋଉକୁ କାହିଁ କଣ ଦେବୁ? ବୋହୂ ଯାହା ନେଇକି ଆସିବ ଆମେ ତାକୁ ଭୋଗ କରିବୁ ନା ବୋହୂକୁ ଆମେ ଦେବୁ?